ସୁନା ତାଙ୍କର ସକାଳୁ ସକାଳୁ ଉଠି କାମରେ ପୁରା ଲାଗିଛନ୍ତି। ଆଉ ବଇଁଶୀ ମାଗୁଛି ମାଛ ଧରିବ, ଧନ ଧର ଧର, ସେପଟେ ପଳେଇବେ। ଆଉଁସେ ଦିଅ ଧୀରେ ଧୀରେ। ଧନ ଇଏ ହେଉଛି, ଶୁଣ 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 ଏପଟେ ଶୁଣ, ତୁମେ ମାଛ କେଉଁଟା ଧରିବା ଚାଲନି, ଚାଲ ମାଛ ଧରିବା। ହଁ ତମେ ମାଛ ଧରିବ କେମିତି କହୁଥିଲ? ବଇଁଶୀଟା ଫିଙ୍ଗି ଦେଇଛ, ଖାଇବା ବଇଁଶୀ ଅଛି ଆମର। ଜେଜେବେ ଜେଜେଦେବେ ଖାଦ୍ୟ, ତମେ ଦେଖିବ ମାଛ ଖାଇ, ଖାଦ୍ୟ ଅଛି ଖାଦ୍ୟ, ମାଛ ଖାଦ୍ୟ ହାଇ। ଦେଖ କେତେ ବାସୁଛନ୍ତି, ହାଇ ଅନନ୍ ହାଇ, ଦେଖ ହାଇ ଏଇଠି ଆସ, ହାଇ ଦେଖୁଛ ନା, ହାଇ ଅନ ସବୁ ବାସୁ, ଦେଖିଛ ନା କାହିଁକି ବାପା ଗୋଟେ ବାଳିଆ ବାସୁଛି। ଦେଖିଲ ତ ନା ବସୁଛନ୍ତି, ଆଉ ପକାନି ବାପା ଖାଇବେନି। ଆସ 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 ପଳେଇ ଆସ, ଏପଟେ ଦେଖି ଆସ, ପଳେଇ ଆସ, ହାଇ ଦେଖନି ସବୁ କେମିତି ଭାସୁଛନ୍ତି, ହାଇ ଦେଖନି କାହିଁକି କହନି, ହାଇ ଅନ ହଁ ଆସ, ନା ନା ସକାଳୁ ସକାଳୁ ଥଣ୍ଡା ଲାଗିବ, ଥଣ୍ଡା ଲାଗିବ ସକାଳୁ ସକାଳୁ। ଖାଇଦିଅ ଖାଇଦିଅ ଧନ ଖାଇଦିଅ, ଦେଖିଆ ଯାଉନ ଯାଉନ ପାଖକୁ ଯାଉନ, ଦେଖିଆ ପାଖକୁ ଯାଉନ ଯାଉନ, ଦେଖିଆ ପାଖକୁ ଆସନ୍ତି ଦେଖିଆ ପାଖକୁ, ଏଇ ଦେଖ ପାଣି ପଳେଇଲେ ଦେଖୁନ, ହେଇ ସେଇଠୁ ଆସିବେ, ହେଇ ଆଇଲେ ସେପଟେ ଦେଇ ଚା କରୁଛନ୍ତି। ଆଉ ଧନ ତାର ହସ ଆଉ ଛେଳି ସହିତ ଲାଗିଛି, ଏପଟେ ସୁନା ତାଙ୍କର ବାହାରିଲେଣି, ଭଲ ଲାଗୁନି ଧନ ମାଉସୀ, ଧନ ମାଉସୀ ପଚାରନି ଆମେ କୁଆଡେ ଯିବା, ପଚାର ତମେ ସଫା କରିଦଉଛ ବ୍ରସରେ, ପୁରା ଗନ୍ଧା କରିଦେଲ ଧନ, ଆମେ କୁଆଡେ ଯିବା ପଚାରୁନ ମାଉସୀ, ମାଉସୀ ମାଉସୀ ପଚାରୁନ ଆମେ କୁଆଡେ ଯିବା, ଆମେ ଯେତେବେଳେ ଯିବା ଆମେ ଏବେ ପଚାର ମାଉସୀ, ସୁନା ପଚାରେ ଆମେ କୁଆଡେ ଯିବା ବାହାରିକି, ଆଉ ସୁନା ତ ବାହାରି ସାରିଲେଣି, ଆଉ ସେ ବାହାରି ସାରିଲେଣି ଆଗର, କିନ୍ତୁ ଆମେ ବାହାରି ନାହୁଁ, ଦେଇକି ତାର ଚା ପାଖରେ ଭିଡ଼େଇଦେଲି, ଦେଇକଲା ମୁଁ ଚା କରିଦେଲି, ଆଉ ସେପଟେ ତ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି, କେତେବେଳେ ଉଠି ସାରିଲିଣି ମୁଁ ବାହାରି ସାରିଲିଣି, ଏବେ ଦେଇକି ବାହାରି, ଆଉ ଦେଇକି ଯୋଉ କଣ ମିଠା ମିଠା ଆଣିଛି ମୁଁ ଟିକେ ରେଡି କରିଦେଲି, ନେଇକି କାକି ବାହାରେ ଦେଇ ଆସିବ ଆଉ। ସଦାବେଳେ କିନ୍ତୁ ଆମେ ଆଗ ବାହାରୁ, ତମେ ଆଜି ଆଗ ବାହାରୁଛ, ଭାଇ ଗାଧେଇବା ପାଇଁ ଯିବ ନା କଣ, ଶୀତ ଲାଗିବ ଗରମ ପାଣି ଗାଧେଇବ, ଦେଇ ଗରମ ପାଣି କରିଦେଇଛି।
ତମେ ଯାଅ ବାହାରି ପଡ଼ ଏବେ ଆମର ଟ୍ରେନ୍ ଆସି ପହଞ୍ଚିଯିବ ଯିବା ଆଉ ହଉ ସକାଳୁ ସକାଳୁ ଶୁଣ ତାଙ୍କର କାମ ଲାଗି ପଡ଼ିଲେ ଯେହେତୁ ବନ୍ଧୁ ବାନ୍ଧବ ଆସିଲେ ଯାହା ସବୁ ଆଣିଥାନ୍ତି ଆଉ ସାଇ ଭାଇରେ ଦବା କଥା ଆଉ ସେଥିପାଇଁ ସେ କାମ ଲାଗି ପଡ଼ିଲେ ସବୁ ଜିନିଷ ଭାଗ ଖାଲି ଭାଗ ତମ ପାଇଁ ମିଠା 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 ଛୋଟ ଟାଣ ମୁଁ ଖାଇପାରିବିନି ଧନ ତମେ ଖାଇ ହାତରେ ମୁଁ ନେବିନି ମତେ ଖୁଆଇଦେଲେ ମୁଁ ଖାଇବି ନାହିଁ ଏବେ ବର୍ତ୍ତମାନ ଆମର ସହ ପରିବାର ପୁରା ବାହାରି ସାରିଲୁଣି ଯିବା ପାଇଁ ପିକନିକ୍ ବୁଲିବା ପାଇଁ ଆଉ ଧନ ବର୍ତ୍ତମାନ ରେଡି ହଉଛି ଧନ ଆମେ ପିକନିକ୍ ଯିବା ନା କେତେ ଖୁସି 100% କାହା ସହିତ ଫାଇନାଲ କର ଆଉ କାହା ସହିତ ନୁହେଁ ବାପା ବା କହୁଛନ୍ତି ମୁଁ ଯିବି ତମ ସହିତ ବାପା ବା କହୁଛନ୍ତି ମୁଁ ଯିବି ମୁଁ ବାହାର ସାରିବି ତମେ କୁହ ଆଉ ମୁଁ ଯିବିନି ତମ ଘରୁ ଆସିଲେ ମାନେ ଆମେ ଫେରିଲେ ତମେ ଯିବ ଆମ ଘରକୁ ଆମେ ପୁରୀ ଯିବ ତମେ କୁହ ଧନ ମୁଁ ଆଉ ଯିବିନି ମୁଁ ଏଠି ରହିକି ପାଠ ପଢିବି ନା ନା ମୁଁ ତତେ ରଖିବିନି କହ ମୁଁ ବଦମାସି ହେବିନି ମାଉସୀ କହିଦି ଧନ କହୁନ ଜଲ୍ଦି ଜଲ୍ଦି ଚାଲୁନ ଗାଡି ବା ଆସିସାରିଲାଣି ତମେ ଆଗ ବସିବ ନନ ମୋ ନାଇଁ ସେଭଳିଆ ଗୋଟେ ସୁ ଆଣିଲନି କାଇଁ ଆଣିଲନି ତମ ନାଇଁ ବାବାର ତମର ପିନ୍ଧି ଖାଇଲ ମୋ ନାଇଁ କାଇଁ ଆଣିଲନି ମୁଁ ତମ ଘରକୁ ଆସିଲି ମୁଁ ବତକ କୁକୁଡ଼ା ମାଛ ସବୁ ଦେଖିଲି ତମେ ଚାଲ ନୂଆ ଡ୍ରେସ ଆଣିବା ନୂଆ ଡ୍ରେସ କିଣିକି ଆଣିବା ଧନ ପଚାରନି ତମେ କାଇଁ ଲେଟ୍ କଲ ତମେ ପଚାରନି ଧନ ପଚାର ତମେ କାଇଁ ଲେଟ୍ କଲ ଆମେ ବହୁତ ସମୟ ହେଲା ବାହାରିଲୁ ଅଙ୍କଲକୁ ପଚାରନି ପଚାର ପଚାର ଆସ ଆସ ଦେଖିବା ଗୋଟେ ସହିତ ଗୋଟେ ଫ୍ରି ନା ସେ ପୁରୁଣା ହଉ ନୂଆ ଆଜି ଦେଇଦେଲା ମାରି ଆଉ ଘର ଦେଇଛି ପକ୍ଷ ସବୁ ଆଣିଛ ଆଣ ପଳେଇ ଆସ ଏବେ ଲାଷ୍ଟ ଟାଇମ୍ର ଗୋଟେ ଛାଡ଼ି ଦେଇଥିବ ଯଦି ମନେ ପକେଇ ହବ ନାହାନ୍ତି ଲେଟ୍ ହଉଛି ପଚାରନି କାହିଁ ଲେଟ୍ ହଉଛି ନନ କାହିଁ ପଚାରନି ଲେଟ୍ ହଉଛି ଗୋଟେ ଖୁସି ଅଛି ତାର ଗୋଟେ ଖୁସି ଅଛି ହଁ ଆସ ଆସ ତମର ତ ସଦାବେଳେ ଲେଟ୍ ମୁଁ ଜାଣିଛି ଆଉ ହଉ ଚାଲ
ବାପା ପଳଉଛନ୍ତି ସବୁ ଭୁଲି ଭାଇ ତମେ କଣ ଫ୍ୟାନେଟ୍ ନେଇଯିବ ମାଲ ଅଛି ତ ସେଇଥିପାଇଁ ଧରିଛ ବୋଧେ ଧନ ଜେଜେକୁ ଟାଏ ଟାଏ କରିଦିଅ ଧନ ଆମେ ଆସୁ କହିଦିଅ ଜେଜେ ଆମେ ଆସୁଛୁ ଜୟ ଜଗନ୍ନାଥ କହିଦେଲା ଆମେ ବାହାରିଲେ ପିକନିକ ଜୋରସେ ଜୋରସେ ଆରାମସେ ଭଗବାନ ଡାକନ୍ତି କୋଉଠି ଯାଉଛନ୍ତି କୋଉଠିକି ଆମେ ଯାଉଛନ୍ତି ପୁରୀ ତରକାରୀ ଖାଇଦେବୁ କଟକ ନାହିଁ ତମର ତମେ କେତେ ଖୁସି ଅଛ ଦେଇ ଦେଇ ସେ ମୁହଁ ଚାପି ଚାପି ଆମର ତାହେଲେ ସବୁ ବାନ୍ତି ହୁଏ ସେଠି ବହୁତ ଆସିବେନି ଗାଡି ଭିତରେ ଏମିତି ହୁଅନ୍ତି ଧନ ସେ ପୁରା ଖୁସି ଅଛି ୟା ପରେ ପୁରୀ ଯିବା ଆଉ ଗଲେ ଆଉ ଧନ ପୁରୀ ଯିବା କହିଦିଅ ଫ୍ରେଣ୍ଡ ମାନେ ଆସ ଆମେ ବୁଲିଯିବା ସାଙ୍ଗ ମାନଙ୍କୁ ଡାକ ପୁରୀ ଯିବା କେତେ ଦିନ ପାଇଁ ମାଉସୀ ଏଠିକି ଆସୁଛ ପଇସା ନଟି ଚାଲ ଚାଲ ଧନ ଆମକୁ ଡାକୁନ ଚାଲ ଚାଲ ଆମେ ଏଇ ସାଥେ କଣ କରିବା ବର୍ତ୍ତମାନ ଏଠି ରହିଲା ଯୋଉ ଗାଡି ଟିଫିନ କରିବା ଧନ କହୁନ ମାଉସୀ ତମ ଘରେ କିଛି ବନେଇ ଦେଲନି ଅରୁଣ ଏକ୍ସପ୍ରେସ ଆସ ମାମୁନି ଯାଇ ଘରେ ପହଞ୍ଚେନି ବି ସେଇଆ କହିବ ଆସ ତମ ଗାଡି କାଇଁ ଏତେ ଧୀରେ ଚାଲୁଛି
ସକାଳୁ ଖାଇନାହାନ୍ତି ତମେ? ହଁ ତମେ କଣ ଖାଇବ? ତମର ଖାଲି ବିରିୟାନୀ ଧନ ବରାଇଟ ଧନ ତମେ ଚାରି ଜଣ ତ ବସିଛ, ମତେ ମୋ ପାଇଁ କାହିଁ, ମୋ ଜାଗା କାହିଁ? ତମେ ସାଙ୍ଗରେ ବସିବ, ମୁଁ ଏକା ବସିବି। ହଁ ବାବାର ଅଛି କିନ୍ତୁ ମାଉସୀର ନାହିଁ। ସାଙ୍ଗ ହେଇ ଖାଉଛ? କଣ କଣ ଖାଉଛ? ଖାଇବା କଥା ଖାଉଛି, ମୁଁ କହିବିନି। ତମେ ଭୋକ କଲାଣି ବହୁତ ଜୋରସେ? ହଉ ମୁଁ ଯାଉଛି ଖାଇଦେବି। ହଁ ଧନ ଖାଇଲ, ପେଟ ପୁରିଲା? ଟେଷ୍ଟି ଅଛି? ପେଟ ଫୁଲ ହେଇନି। ଆଉ କଣ ଖାଇବ? ଚାଓମିନ ଖାଇବ? ଚାରିଟା ବେଳୁ ଚାଓମିନ ଏବେ ଖାଇନେ ଚାଓମିନ ପେଟ ଖରାପ ହବ। ବାବା କାନ୍ଦ ଘର ଖାଇବା ଟେଷ୍ଟ। ହଁ ଧନ ଘର ଖାଇବା ଟେଷ୍ଟ ନା? ବିରିୟାନୀ ରୋଲ ଏଇଟା ଟେଷ୍ଟ ଖାଇବା? ଧନ ଦେଖ ଏଇଠି ଲେଖା ଅଛି ବାଲେଶ୍ୱର, ଏଇଠି ଦେଖ ଏଇ ବୁଟରେ ଲେଖା ଅଛି ବାଲେଶ୍ୱର, ଏଇଠି ଦେଖ ଏଇ ଦେଖ ଲେଖା ଅଛି ନା ବାଲେଶ୍ୱର ଲେଖା ହେଇକି ତୀର ମରା ହେଇଛି କୁଆଡ଼େ ଦେଖିଲେ ପାଇଲ ନା? ଦେଖିଲ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆଉ ଅଳ୍ପ ସମୟ ପରେ ପହଞ୍ଚିବା। ହଁ ବାଘ ଅଛି, ହାତୀ ଅଛି, ଆଉ ସମୁଦ୍ର ଅଛି, ଉପରେ ଦେଖ ବୋର୍ଡରେ କଣ ଲେଖା ହେଇଛି। କାଲି ରାତିରେ ତମକୁ ଗୋଟେ ଭୂତ ଦେଖେଇଥିଲି, ମାଉନ ଗୋଟେ କି ନେଇ ଆସିଥିଲେ ଏଇଠି ଆଣି ସେ ଖାଉଥିଲା। ଆଉ କଣ କଣ କାଲି ରାତିରେ ଶୋଇଥିଲା ଯୋଉ ଦେଖେନି ଆଉ ଶୋଇମି ଆଉ ଶୋଇପଡ଼ିମି ଶୋଇପଡ଼ିମି ଏବେ ବନ୍ଦ କରିଦିଅ। ଆଜି କହୁଛି ସେଟା ଦୁର୍ଗା ପୂଜାର ମୂର୍ତ୍ତି ଜାଣିଥିଲୁ ପୁଣି ଶୋଇପଡ଼ୁଥିଲୁ। ଧନ ଆମେ ଆସି ଫାଇନାଲି ପହଞ୍ଚିଗଲେ। କୋଉଠି ପହଞ୍ଚିଲେ?
ଏବେ ଭଲ ମଜା।